ଆସନ୍ତୁ ଆଜିର ପଞ୍ଜିକା ଶୁଣିବା। ଆଜି ସପ୍ତମ ତିଥି ମାର୍ଗଶିର ବିଛା 23 ଦିନ ଡିସେମ୍ବର 8 ତାରିଖ ରବିବାର। ଦିବା 7ଟା 1 ପରେ ଅଷ୍ଟମୀ, କ୍ଷୟ ଶେଷ ରାତ୍ରି 5ଟା 3 ପର୍ଯ୍ୟନ୍ତ, ଶତବିଜା ନକ୍ଷତ୍ର, କୁମ୍ଭ ଚନ୍ଦ୍ର 60 ଦଣ୍ଡ, ବଜ୍ର ଯୋଗ। ଆଜି ଯେ କାର୍ଯ୍ୟଟା କରାହେବ ସେଟା ବଜ୍ର ପରି କଠିନ ହେବ। ରାଘ 2ଟା 34, ବାଣିଜ୍ୟକରଣ ନିଧାନ, ସୂର୍ଯ୍ୟୋଦୟ 6ଟା 11, ସୂର୍ଯ୍ୟ ଅସ୍ତ 5ଟା 2। ଯୋଗିନୀ ବାୟୁକୋଣେ, ବାୟୁକୋଣକୁ ଯିବା ନିଷେଧ। ଦିବା 7ଟା 1 ପରେ ଐଶାନ୍ୟ, ଐଶାନ୍ୟ କୋଣକୁ ଦିନ 7ଟା 1 ପରେ ଐଶାନ୍ୟ କୋଣରେ ଯୋଗିନୀ ରହିବେ, ଐଶାନ୍ୟ କୋଣକୁ ଯିବା ନାହିଁ। ଶେଷ ରାତ୍ରି 8ଟା 3 ପରେ ପୂର୍ବ ଦିଗକୁ ଯୋଗିନୀ ଆସିବେ। ଚନ୍ଦ୍ର ଶୁଦ୍ଧି ମେଷ, ବୃଷ, ସିଂହ, କନ୍ୟା, ତୁଳା,